ଏକରେ ଶୁଣନ୍ତୁ କଥା ହେଉଛି ଆମେ ବି ସତର୍କତା ଅବଲମ୍ବନ କରାଯାଉଛି ଆମର ରୋଡ୍ ବ୍ଲକ୍ କରାଯାଉଛି ଆଉ ଟିକେ ପୁରା ଆମେ ରୋଡ୍ ବ୍ଲକ୍ କଲେ ସେ ସମସ୍ତେ କାଢ଼ି ଦେଉଛନ୍ତି ଯାହା ଯାହା ଲେଖିଲେ ବାଟ ଥୋଇଲେ ବି କାଢ଼ି ଦେଉଛନ୍ତି ଦୋକାନ ବଜାର ସେଠି ପୁରା ଯେଉଁ ଜାଗା ବିପଦପୂର୍ଣ୍ଣ ଯେଉଁଠି ଗାଡ଼ି ପଡ଼ିଲା ସେଠି ଦୋକାନ ବଜାର ଭର୍ତ୍ତି ଗାଡ଼ି ଯିବା ଆସିବା ମୁସ୍କିଲ ଆମେ ମୁଁ ବି ରାସ୍ତାରେ ସବୁବେଳେ ଯାଉଛି ଯିବା ଆସିବା କରିବା ମୁସ୍କିଲ କାରଣ ବର୍ତ୍ତମାନ ଅଣ୍ଡର କନ୍ଷ୍ଟ୍ରକ୍ସନ୍ ଅଛି ଥୋଇଲେ କାଢ଼ି ଦିଆଯାଉଛି ଏବଂ ବଜାର ଘାଟ ଯଦି ସେଠି ହୋଇଗଲା ତେଣୁ ଗାଡ଼ିଟା ଯିବ କେମିତି ତେଣୁକରି ଆମେ ତଥାପି ବି କରୁଛୁ ଆମେ ତ କଠୋର ପଦକ୍ଷେପ ନେବୁ ସେ ଦୋକାନ ବଜାର ହେଲେ କେତେ ନହେଲେ କେତେ ଲୋକଙ୍କ ଜୀବନ ବଡ଼ ମୂଲ୍ୟବାନ ଆମେ ସେ ଦୋକାନ ବଜାର ବରଂ ବନ୍ଦ ହେବ ଯାହା ହେବ ଆମେ କଠୋର ପଦକ୍ଷେପ ପୁରା ବ୍ଲକ୍ କରିଦେବୁ କାମ ହେଲାବେଳେ ଯେଉଁ କଥା ଆମେ ଚେଷ୍ଟା କରିବୁ ଆମେ ଆଲୋଚନା କରିବୁ ଏଟାକୁ ପ୍ରକୃତରେ ଗୋଟେ ଦୁର୍ଘଟଣା ଆମକୁ ସମସ୍ତ ଦୁଃଖଦ ହେ ଘଟଣା ଗୋଟେ ଜୀବନ ଚାଲିଯିବା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆମେ କେତେ ବଡ଼ ଭଲ କଥା କରୁଛେ ଗୋଟେ ଜୀବନ ଯିବ ଆମ ପାଇଁ ଆଜି ଆଘାତ ଦେଉଛି।